ୟା ଭିତରେ ଦେଇକି ଉଠେଇବା ତାକୁ ଚୁଡ଼ା ଫୁଡ଼ା ଟିକେ ଦେଇକି କ'ଣ ମେଡ଼ିସିନ ଦେଇଦେବା ଗୋଟେ ଚୁଡ଼ା କରିବ ଭାତ ନହେଲେ ରୁଟି ଏଇଠୁ ତୋଳି ଆଣିବା ଟିକେ ରହିବ କି ଲୋକ ସେଠି ଖରାପ ପଡ଼ିବ ହଁ ସମସ୍ତେ ରହିଲେ କେତେ ଓଜନ ହବ ଆଉ ଜଣେ ଜୋରେ କଷ୍ଟ ହେଉଛି ହାତ ମାରିଲେ ପୁରା ନାହିଁ ତାର ଅବସ୍ଥା ନାହିଁ ଆଉ କଷ୍ଟ ହେଉଛି ସେ ବ୍ଲଡ଼ ଲାଗିଛି କାନକୁ ସେ ବ୍ଲଡ଼ ଛାଟି ହଳଦୀଟା ପଇଲା ଆଉ ସେ ଆମେ ଆଗ କୋଉଠିକି ନବା ସେଇଠି ନବା ସେଇଟା ନାଇଁ ଏଇଠି ବଢ଼ିଆ ହବ ସେଇଠି ଖରା ହବ ଗଛ ଗୋଟେ କାମ କରିବା ଯିବା ଏଇପଟେ ଯିବା ଆଗ ପାଲଟା ପାର ଦେଇକି ତାକୁ ଟେକିଦେବା ଖାଇବା ଦବ ଏବେ ଅଛି ବାବୁ ଭଲାଟେ ତାର ଦୁଇଟା ମଗେଇ ସାରିବ ଖାଲି ଟିକେ ଧରିବା କ'ଣ କୁହ ହଁ ଦବା ନା ମୁଁ କହୁଛି ସେ ପାଲଟା ଦବା ସାର୍